మెడికల్ తీసుకెళ్తామా ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଗାଡି ଧକ୍କାରେ 4 ବର୍ଷର ଶିଶୁ ଆହତ। ବର୍ତ୍ତମାନ ସବୁଠୁ ବଡ଼ ଖବର, ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଗାଡି ଧକ୍କାରେ 4 ବର୍ଷର ଶିଶୁ ଆହତ। ନଜରବନ୍ଦ ଖବର ଉପରେ ଘଟଣାସ୍ଥଳରେ ଉତ୍ତେଜନା, ମାନବିକତା ଦେଖାଇ ନିଜ ଗାଡ଼ିରେ ଶିଶୁଟିକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଲେ ମନ୍ତ୍ରୀ ଜଗନ୍ନାଥ ସରକାର। ମନ୍ତ୍ରୀ ଶ୍ରୀ ସରକାର କଲ୍ୟାଣସିଂହପୁର ବ୍ଲକର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇସାରି ରାୟଗଡ଼ା ଫେରୁଥିବା ସମୟରେ ବେଲକଣା ଗାଁ ନିକଟରେ 4 ବର୍ଷ ଶିଶୁକୁ ଧକ୍କା ଦେଲା ମନ୍ତ୍ରୀଙ୍କ ଗାଡ଼ି। ଶିଶୁଟିର ଗୋଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।